ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଜାଣିବା କମ୍ପ୍ୟୁଟରର ତିନୋଟି ମୁଖ୍ୟ ଅଂଶ ଗୁଡ଼ିକ କ'ଣ କ'ଣ। ତିନୋଟି ମୁଖ୍ୟ ଅଂଶ ଗୁଡ଼ିକ ହେଉଛି, ପ୍ରଥମେ ହେଉଛି ଇନପୁଟ୍ ୟୁନିଟ୍ ଏବଂ ଦ୍ୱିତୀୟରେ ପ୍ରୋସେସିଂ ୟୁନିଟ୍ ଏବଂ ତୃତୀୟରେ ଆଉଟପୁଟ୍ ୟୁନିଟ୍। ତେବେ କମ୍ପ୍ୟୁଟରର ଇନପୁଟ୍ ୟୁନିଟ୍ ଭିତରେ ଗଲା ଆମର କିବୋର୍ଡ଼, ଆମର ମାଉସ୍ ଆଉ ଆମର ସ୍କାନର। ଏମିତି ଆହୁରି ବହୁତ କିଛି ବି ଅଛି। ଯଦି ଆପଣ ଯାହା ଯାହା ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଏବଂ ପ୍ରୋସେସିଂ ୟୁନିଟ୍ କମ୍ପ୍ୟୁଟରର ହେଉଛି ସିପିୟୁ। ସିପିୟୁ, ଯାହାକୁ ଆମେ କମ୍ପ୍ୟୁଟରର ବ୍ରେନ୍ ବୋଲି କହିଥାଉ, ସିଏ ସିପିୟୁ ହେଉଛି କମ୍ପ୍ୟୁଟରର ପ୍ରୋସେସିଂ ୟୁନିଟ୍। ଯେମିତି କେହି ଜଣେ ଆମକୁ କିଛି ପ୍ରଶ୍ନ ପଚାରିଲେ ଆମେ ଆମ ମାଇଣ୍ଡରେ ଚିନ୍ତା କରିକି ତାପରେ ଆମେ ଉତ୍ତର ଦେଇଥାଉ, ସେମିତି କମ୍ପ୍ୟୁଟରର ମାଇଣ୍ଡ ହେଉଛି, କମ୍ପ୍ୟୁଟରର ବ୍ରେନ୍ ହେଉଛି ସିପିୟୁ। କମ୍ପ୍ୟୁଟରର ବ୍ରେନ୍ ମାନେ ସିପିୟୁ ସବୁ ଜିନିଷକୁ ଚିନ୍ତା କରିକି, ଇନପୁଟ୍ ନେଇ ସାରିଲା ପରେ ସେ ଚିନ୍ତା କରିକି ଆଉଟପୁଟ୍ଟାକୁ ସେ ମନିଟରରେ ଦେଖାଇଥାଏ। ଏବଂ କମ୍ପ୍ୟୁଟରର ଆଉଟପୁଟ୍ ୟୁନିଟ୍ ହେଉଛି ମନିଟର, ମନିଟର, ସ୍ପିକର ଏବଂ ପ୍ରିଣ୍ଟର। ଏମିତି ବହୁତ କିଛି ଅଛି। ଯାହା ଯାହା ଆପଣ ଜାଣିଛନ୍ତି, ଯଦି କିଛି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣଙ୍କ ନିକଟରେ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି। ପ୍ରଶ୍ନଟି ହେଉଛି, କମ୍ପ୍ୟୁଟରର କିବୋର୍ଡ଼ରେ କେତୋଟି କିସ୍ ଅଛି? କମ୍ପ୍ୟୁଟରର କିବୋର୍ଡ଼ରେ କେତୋଟି କିସ୍ ଅଛି? ଯଦି ଆପଣ ଜାଣିଛନ୍ତି କେତୋଟି କି ଅଛି, ତେବେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ।